ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ମୋର ଟିକେ ମନ ହେଲା ଦହିବରା ଖାଇବା ପାଇଁ, କାହିଁକି ନା ଏଠିକାର ଦହିବରା ବହୁତ ହି ଟେଷ୍ଟି। ସେଥିପାଇଁ ଭାବିଲି ସକାଳୁ ସକାଳୁ ଟିକେ ଯାଇ ଦହିବରା ଟିକେ ନେଇ ଆସ। ସେଥିପାଇଁ ପତି ଆଉ ସୋନି ଯାଇ ମାର୍କେଟରୁ ଦହିବରା ନେଇ ଆସିଥିଲେ। ଆମେ ତିନି ଜଣ ବସିକି ଟିକେ ଦହିବରା ଖାଇ ଦେଇଥିଲୁ ଆଉ ଲାଷ୍ଟକୁ ଦହିବରାର ପାଣି, ଯେଉଁଟା ଦହି ପାଣି କୁହନ୍ତି, ତାକୁ ପିଇ ଦେଇଥିଲୁ। ତାପରେ ସେ ଟିକେ ମାର୍କେଟରୁ ଚିକେନ୍ ବି ନେଇ ଆସିଥିଲେ। ମୁଁ ଏଇଠି ଚିକେନ୍ କରିବା ପାଇଁକି ସବୁ ଅଦା ରସୁଣକୁ ଛେଚି ଦେଇଥିଲି। ଏଇଠି ପିଆଜ ଟମାଟୋକୁ ଏମିତି କାଟି ଦେଇଥିଲି। ତାପରେ ଏଇଠି ସବୁ ରେଡ଼ି କରିଦେଇଥିଲି, ଯାହା ସବୁ ଚିକେନ୍ ପାଇଁ ବନା ହେବା ପାଇଁକି ଜିନିଷ ସବୁ ରେଡ଼ି କରି ରଖିଦେଇଥିଲି। ପ୍ରଥମେ ମୁଁ ଏଇଠି ଗ୍ୟାସ୍ ଲଗେଇକି ଆଳୁକୁ ଭାଜି ନେଇଥିଲି। ଆଳୁ ଭାଜି ସାରିଲା ପରେ ଏଇଠି ଭଲସେ ମସଲା ଦେଇକି ପୁରା ମସଲାକୁ ଭଲସେ ପ୍ରଥମେ କଷି ଦେଇଥିଲି। ମସଲା ଭଲସେ କଷି ସାରିଲା ପରେ ମୁଁ ଏଇଠି ଟିକେ ଚିକେନକୁ ପକାଇ ନେଉଛି। ତାକୁ ବି ଏଇଠି ଭଲସେ ଟିକେ କଷି ନେଉଛି। ଆଜି ବର୍ଷା ହେଉଥିଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବେ। ବର୍ଷା ପାଗରେ ଚିକେନ, ଏଇଠି ଗାଧେଇ ପାଧେଇକି ପଳେଇ ଆସିଥିଲୁ। ଆମେ ଦୁଇ ଜଣ ବସିକିରି ବର୍ଷା ପାଗରେ ଟିକେ ଚିକେନର ମଜା ନେଇଥିଲୁ। ତାପରେ ସୋନି ଟିକେ ଏଇଠି ଥଣ୍ଡା ଆଣିଥିଲା। ତାପରେ ଆମେ ଏଇଠି ପିଇ ନେଇଥିଲୁ ଦୁଇ ଜଣ ମିଶିକିରି। ପତି ତାର ମାର୍କେଟ ଯାଇଥିଲା। ମାର୍କେଟରୁ ଫେରିଲା ପରେ ମୋ ପାଇଁ ଏଇଠି ଟିକେ କୁରକୁରି ନେଇ ଆସିଥିଲା। ମୁଁ ବସିକି ଏଇଠି କୁରକୁରି ଖାଇ ଦେଇଥିଲି, ତାପରେ କିଛିଟା ବି ରଖିଦେଇଥିଲି। ସନ୍ଧ୍ୟାବେଳେ ଆମେ ପହଞ୍ଚି ଯାଇଥିଲୁ ବେଲ ପାଖରେ, ମାନେ ବେଲ ରୁମ୍ରେ। ବେଲ ହେଉଛି ଆମ ସିପ୍ରା, ତ ଆମେ ତାକୁ ମଜାରେ ଏମିତି ବେଲ ବୋଲି ଡାକୁ। ତାପରେ ଏଇଠି ଟିକେ ସେ ଚା ବନେଇ ଦେଇଥିଲା। ବର୍ଷା ପାଗରେ ଟିକେ ଗରମ ଗରମ ଚା ପିଆଯାଇଥିଲା ପ୍ରଥମେ। ତାପରେ ସେ ଆମ ପାଇଁ ବନେଇଥିଲା ଏଇଠି ମ୍ୟାଗି, ପାସ୍ତା ଆଉ ଯାହା ସବୁ ମାନେ ମାର୍କେଟରୁ ଆଣିଥିଲା, ସିଙ୍ଗଡ଼ା, ବରା ସବୁ ଆଣିଥିଲା। ଆମେ ସବୁ ଏଇଠି ମିଶିକିରି ଖାଇ ନେଇଥିଲୁ। ଯେତେବେଳେ ବି ଆସୁ, ସେ ଏମିତି ସବୁ ଆମ ପାଇଁ ବନେଇକି ରଖେ ଖାଇବା ପାଇଁକି। କେବେ ବି ସେମିତି ଖାଲି ଇଏରେ ଛାଡ଼େନି, ଯାହାହେଲେ ଖାଇବାକୁ ଦିଏ। ତାପରେ ଖାଇ ପିଇକି ଆମେ ଆମ ଘରକୁ ଫେରି ଆସିଥିଲୁ। Good night.